ବିହନ ଯୋଗାଣରେ ଘୋଟାଲା, ଚାଷୀଙ୍କୁ ମିଳୁନି ବିହନ, ଜାଲ ଦସ୍ତଖତ କରି ଉଠୁଛି ଲକ୍ଷ ଲକ୍ଷ ଟଙ୍କା। ଡଙ୍ଗରିଆ କନ୍ଧଙ୍କୁ ଠକି ଦେଲେ। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଅନ୍ତର୍ଗତ ଡାଲିଆକୁଜି ଗାଁରେ ଚାଷୀଙ୍କୁ ବିହନ ଦେବାରେ ଅନିୟମିତତା ଅଭିଯୋଗ। ଏହି ଅଞ୍ଚଳରେ ଆଦିମ ଜନଜାତି ଡଙ୍ଗରିଆ କନ୍ଧ ସମ୍ପ୍ରଦାୟର ଲୋକେ ବସବାସ କରୁଥିବା ବେଳେ ମୁଖ୍ୟତଃ ଚାଷବାସ ଉପରେ ନିର୍ଭର କରନ୍ତି। ଆଳୁ, ପିଆଜ, କାନ୍ଦୁଏ, ଟମାଟୋ ଚାଷ କରି ଏମାନେ ଜୀବିକା ନିର୍ବାହ କରିଥାନ୍ତି। ଏଥିପାଇଁ ଚାଷୀଙ୍କୁ ଡଙ୍ଗରିଆ କନ୍ଧ ଉନ୍ନୟନ ପ୍ରକଳ୍ପ ସଂସ୍ଥା ମାଧ୍ୟମରେ ବିହନ ଯୋଗାଇ ଦିଆଯାଇଥାଏ। ମାତ୍ର ଏହି ବିହନ ଦେବାରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ତାପରେ ଆଳୁ ଗୋଟେ କିଲୋ 25 କିଲୋ ଦେଲେ, ସେଇଟା ବି ଗଛ ମଲା ହତାରେ ସାର ଦେଲେ। 10 ଜଣ ନାଁ ନେଇ ଯାଉଛନ୍ତି, 5 ଜଣ ଇଆଡ଼େ ଚାଷୀ ଚାଷ କରୁଛନ୍ତି, 10 ଜଣ ନାଁରେ ତାଙ୍କେ ଚେକ୍ କରୁଛନ୍ତି। ହେଲେ ଅଧା ଲୋକ ଚାଷ ଯିଏ କରୁଛନ୍ତି ସେ ପାଉନାହାନ୍ତି, ଆଉ ଯିଏ ଚାଷ ନ କରବା ଲୋକ ପାଇଯାଉଛନ୍ତି। ଓକିଲତି ସଂସ୍ଥାରୁ ପ୍ରାୟ 4 ବର୍ଷ ହେଲାଣି କୌଣସି ସୁବିଧା ଆମର ହେଉନି। ଚାଷୀମାନଙ୍କ ନାଁରେ ଖାଲି ଆଳୁ ଗୋଟେ 4-5 ପକେଟ୍ ଆଣିକରି ଏମିତି ଟିକେ ଟିକେ ବାଟି କରି ସେମାନଙ୍କୁ ଡାଇରେକ୍ଟ ତାଙ୍କର ଏକାଉଣ୍ଟକୁ ପଇସା ଦେଉନାହାନ୍ତି। ତାଙ୍କ ଏକାଉଣ୍ଟକୁ ଓପିଲିପି ଯିଏମାନେ ଅଛନ୍ତି ଟିମ୍ ଲିଡ଼ର ବୋଲି ଆଉ ଜଣେ ଜେଇ ଅଛନ୍ତି, ସେମାନେ ବହୁତ ଦୁର୍ନୀତି କରୁଛନ୍ତି। ଯଦି ଆମେ ସଭାପତି ଅଛୁ, ଆମେ ଯଦି ଚେକ୍ ନ ସିଗ୍ନେଚର୍ କଲେ ବି ତାଙ୍କ କାହିଁକି କରବ ନାହିଁ, କ'ଣ ପାଇଁ କରବ ନାହିଁ, ପଇସା ରିଟର୍ଣ୍ଣ ହେବ ଇଏ ସିଏ ବୋଲିକର ବହୁତ ପ୍ରକାର କହୁଛନ୍ତି। ଆମେ ଜାଣି ଜାଣିକରି ଏବେ ବର୍ତ୍ତମାନ 3 ବର୍ଷ ଏମିତି ତ ଚେକ୍ କାଟିଦେଲୁ ନ ଜାଣିକରି, ବର୍ତ୍ତମାନ ଏବେ ଜାଣିଛୁ ଆମର ପ୍ରାୟ 16 ପକେଟ୍ ଖଣ୍ଡେ ଆଳୁ ଆଣିକରି ପ୍ରାୟ 160,000 ଖଣ୍ଡେ କାଟିଛନ୍ତି। ବିହନ ବାବଦକୁ ଚାଷୀଙ୍କ ଠାରୁ ନିଆଯାଉଛି ଦସ୍ତଖତ। 10 ଜଣଙ୍କ ଠାରୁ ଦସ୍ତଖତ ନିଆଯାଉଥିବା ବେଳେ 5 ଜଣଙ୍କୁ ମିଳୁଛି ବିହନ, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଚାଷୀ। ଅନ୍ୟପଟେ ଅଭିଯୋଗରେ ସତ୍ୟତା ନଥିବା କହି କଥାକୁ ଏଡ଼ାଇ ଯାଇଛନ୍ତି ଓପିଲିପି ସଂସ୍ଥାର ଫିଲ୍ଡ ଅଫିସର। ମୋର କମ୍ ପରିମାଣ କିଛି ନାହିଁ, ବିହନ ଏସବୁର ମୁଖ୍ୟ ହେଉଛନ୍ତି ଗାଁ କମିଟି, ଆଉ ଗାଁ କମିଟିକି ଏସବୁର ପଇସାପତ୍ର ମଧ୍ୟ ଗାଁ କମିଟି ଯାଏ, ସେଠୁ ଗାଁରେ ନିଷ୍ପତ୍ତି ହୁଏ, ଗାଁର ଭିଡ଼ିସି ମିଟିଂ ହୁଏ, ସେଠୁ ଯାହା ନିଷ୍ପତ୍ତି ହୁଏ ସେଇ ଅନୁସାରେ ଜିନିଷ କିଣା ହୁଏ, ଆର ଏ କିଣା ବିକା ଏସବୁ CRP ମାଧ୍ୟମରେ ମଧ୍ୟ ହୁଏ। ଆଉ ଗାଁ ଲୋକ ଯାହା ନିଷ୍ପତ୍ତି ନିଅନ୍ତି ତା ଦେହରେ VDC ପ୍ରେସିଡେଣ୍ଟ, ସେକ୍ରେଟାରୀ, ଟ୍ରେଜରର, ତା ସହିତ ସତ୍ୟମୟ କମିଟି ଯାହା ନିଷ୍ପତ୍ତି ନେଇଛନ୍ତି ସେଇ ଅନୁସାରେ ହେଇଛି। ଆଉ ଯଦି ଏଇଟା କିଏ କମ୍ପ୍ଲେନ୍ କରିଥାନ୍ତି ସେ ଗାଁର କିଏ ଗୋଷ୍ଠୀ ମାନେ ମୁଷ୍ଟିମେୟ ଲୋକ ଯାହାକି ଭେଷ୍ଟେଜ୍ ଇଣ୍ଟରେଷ୍ଟେଡ୍ କେତେଜଣ ଲୋକ ସେମାନେ ଏଇଟା କମ୍ପ୍ଲେନ୍ କରିଥିବେ, କିନ୍ତୁ ସେମାନେ ଆମର ଚାଷୀ ନୁହଁ। ବିହନ ଯୋଗାଣ ନାଁରେ ଘୋଟାଲା, ଆବଶ୍ୟକ ଠାରୁ କମ୍ ବିହନ ଯୋଗାଇ ଚାଷୀଙ୍କ ନାଁରେ ଉଠୁଛି ଟଙ୍କା। ରାୟଗଡ଼ା ବିଷମ କଟକରୁ ଗୁପ୍ତେଶ୍ୱର କୌଶଲ୍ୟାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।